मुझ मिनिमम 70 खंडे कल करें पचारे स्वामी कौन जब करते एक्चुअली मोटू अधिका सांग को बिलीव करती विश्वास करेंगे सांग मैंने सत कथ कहूँ आहरी सन्देह बढ़ीगला क्या सन्देहटा गोटे एमती जिनस कि मो सहित फ्रॉड करते विषय में कथा है जना पड़ जाए मैंने मो हाय फ्रेंड्स जय जगन्नाथ आशा करछि आपण माने समस्त बहुत ही भल थे मुझे भल रही आपण मानक आशीर्वाद रू भल पाइव आज वीडियो को आपण मानक समस्त बहुत सारा स्वागत वीडियोटा कौन हम आपण तो थंबनेल रु जानि सारे पूर्व मुझे रखुची आपण भितर कि जन भौणी आउ भाई मो वीडियोटा देखुना मुझे पलै आसली तो से दईस सरी किचन भाई और भौनी मो वीडियो माने देखुना किसी किसी देखुन किसी देखुना जो सब जिन जापना आ जो विषय में ऑलरेडी वीडियो बनई रखि सारी से पुणी थे बारंबार मत से विषय में मत पचारा आउ गोटे कथ कही रखुच्छे मत समस्त प्राय पचारे शॉर्ट्स वीडियो हो कि लॉन्ग वीडियो हो देखिक मत पचारी तुम बाहर कि ना जी बाहर तेल कहीं शाशुघर रहून तो स्वामी को कहीं देखो ना सब जिन पचारू सब विषय में ऑलरेडी वीडियो बनई रखी ना आपने तो मुझे पुणी थे कौन क्वेश्चन करी एक्चुअली बाहर कि ना ये जो बिंदीटा देखिए आपने बाहर कि ना मोर एक्चुअली निर्बंध सरी बाहर है बाहर हम है मैंने आपने लाइफ सहित लाइफ स्टाइल सहित सब सहित जोड़ी हेले जिते बड़े मुझे आप न कही कौन आगे बाहर जी कि ना कौन जहाँ हम सब जिन आप सुख दुख सब जिन सेयार करी आउे कही रखुच्छे भिडियोटा लास्ट पर्यटन देखो सब जिन देखो सब भिडियो देखा पर ही आपने जापर आ कि कन्फ्यूजन रही कि मतलब बारंबार पचारे जन जन पचारि पचारि ये विरक्त हो जाती मत ही गाड़ी करती ओल्टा आते जन को आ रिप्लाई करेंगे सहीटा हूँ कथ तो मोर म्यारेज है मोर जस्ट निर्बंध सरी बाहर हम कत कौन हम से जिते बड़ी हम मुझे सहित सेयार करी ओके तो चलो स्टार्ट करवा आज भिडियोटा कौन हो एक्चुअली स्वामी पड़ी थे स्वामी कि बॉयफ्रेंड कौन कहूँ मुझ स्वामी जो कहते आपंट बाहरी बोली कितु बॉयफ्रेंड कहे जन जन कौन कौन निर्बंध सरानी कौन बॉयफ्रेंड कौ तेणु मुझे कौन कहूँ निजे भी कन्फ्यूज होती जहाँ भी कहूँ सरी कौन कराया तो मुझे एक्चुअली गोटे नुआ सीमटा किसी मुझे जानी से मो भाई जानदे मुझे मुहर हाथ देखिए ना जो ओनिटा देकर कथ हेबी देखा टेस्ट करवा कौन ना कौन आउ कहा सहित कथा होती कौन कौन कौ झी सहित आउ कि मो सहित फ्रॉड कर कथ हेबी है जना पड़ जाए मैंने मो रंग नंबर भाविक कल करी मैंने अलग झील गोटे मुझे मैंने अरे कहना क्या चाहते हो तांकर बोली मु कॉल करिवनी सेति भाई आ अन्य जिया गोटे हे कि मु कॉल करबी देखे से कोन तांकर रिएक्शन वॉइस ता जानि परछन ना नै आ कोन से रिप्लाई दोछन्ती एटा देखिबा चल तो स्टार्ट करबा वीडियो माने मते एक्चुअली माने अन्य मानको व निजे लोकको सब संग साथी ए मानको समस्त सरप्राइज दगु आ डरै दगु मते भल लागे छुआ बडो मोर अभ्यास अछि आ आज त आपन जानछन एप्रिल 1 मुइ बे संग मानको नंबर को कॉल लगु सिका रुको जरा सबर करो फास्ट समस्त सब सांग
ना भाई मु नुआ सिम टाणी तो भाई छाड़ मुझे मुद्दे की बात करुच्ची कौन से गोटे बढ़िया न्यूज तुमको देवाई चाहूँगी बढ़िया न्यूज देवाई चाहूँगी आउे कौन कह चाहती मुझे स्टार्टिंग कौन करती मजा करती तुम तो कथ हलानी कथ बहुत मजा आई छाड़ मोर हूँ इनस्टाग्राम जन डीएम करते हैं मोर मेल आई डी को भी मैंने मेल भी जन करते आउ मैडम तुम भॉइस भल लगुच आम तुम इनस्टाग्राम आउ यूट्यूब सब वीडियोस वगैरह देखीचु आम भॉइसटा भल लगुच हूँ तुम जी आम मैंने मजा करनी है मुझे हत्या लगुच भल लगुच तुम जी आम सहित कम कर टाइप काम कथ कौन तो यूट्यूब वगैरह वीडियो वीडियो बनाए आउ पाठ पढ़ापढ़ी करती उपर जब कहे कौन ना ना से कहे ना भॉइसटा भल लगे आप गीत शिखे आम इनच्यूट अच्छे हाँ मुझ पढ़ी मुझे कहीं कही सब मजा कर मानते कौन है ना ना मजा कैसे मुझे कहूँ सुन से कहले कि आमे मानने कौन है भल भयस अच्छी आपंकर आदि आसवे गीत शिखे आम तुम आगे फास्ट कौन कल मैंने मेन कथा शुनी सारे मत मैंने मतलब पठेब कि नहीं आगे कही सारे तरह जो हूँ कहे बढ़िया भयस तुम अच्छे आम ये नुआ भुवनेश्वर गोटे नुआ इनच्यूट खोलचु मानते जो सिंगिंग इनच्यूट मैंने गीत शिखाती सीटा खोलुँ आम खोलीचु आप यदि इंटरेस्टेड अच्छे तेल आम सहित कंटाक्ट करूँ आसिक रही गीत शिखे आई भाविली हाँ मोर हाँ शिखे शिखे प्लाटफर्म देवे कौट कौन गीत गाइबा मत पुणी कहे आज आड़स गीत बोलेंगे खाली भजन बोलिए मुझे मन मन भावली मोर तो भल आगु भी मोर इच्छा थी गोटे मोर पैसन थी गोटे मुझे सिंगर टे हो जेहतु पार्लानी आब तो तुम्हें ही सबकि तुम कौन कह कह मत नहीं छाड़ मत कौन गाइड कर सब जिन कर ना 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 मुझे सीरीयसली कहूँ से मतलब मैंने कौन इनस्टाग्राम डीएम करते मतलब मेल भी करते आमती सब करने कौन कह भाई गोटे मोर छोट बड़ आशा टी पूरण करी ना कौन कह देख मुझक फॉर्मेलिटी मेंटेन करी गोटे गार्डियन हिसाब से पचारि बाकी तुम्हें छाड़ब न छाड़ तुम उपर ये कहनी मुझे जीवन जी भुवनेश्वर रही से हूँ वीडियो वगैरह करी यूट्यूब वीडियो करी गीत भी शिखी सब करी ना आज बेल तो कौन मोर इच्छा था छोटे गोटे सिंगर टा हे भुवनेश्वर रही स्कोप मिल ना मत ना से जीवी तुम जहाँ करो भुवनेश्वर रही भिडियो करी मत किए अटक देखा मोर जो इच्छा मोर जो बेकार कथा कह शुण मुझे सीरीयसली कहूँ मुझे भुवनेश्वर जी आसंता कौन है मार्च
ଏପ୍ରିଲ 2 ଠାରୁ ମାନେ ଆଜି ତ 1 ତାରିଖ ମୁଁ ଏପ୍ରିଲ 5 ରୁ ଯିବି ସବୁବେଳେ କ'ଣ ନା ଆଉ ତ ଟପିକ୍ ନେଇକି ତମେ କ'ଣ ମେନ ମାଇଣ୍ଡ ରୁ ଏଜିନ୍ସ ଆସୁଛି ଜାଣିପାରୁନି ତମେ କ'ଣ ଯୋଉ ଲାଇଫ୍ରେ ବି ଯିବି ଯେ ଯାହା ତମ ସାଟିସ୍ଫାଏ ନହେଉଛି ମୁଁ ଗୋଟେ ଗୀତ ଗାଇବି ଅନ୍ୟ ମାନେ ଶୁଣେଇବି ତମ ଗୀତ ସେଇଟା ମୋର ଗୋଟେ ପ୍ୟାସନ୍ ମୋର ଛୋଟବେଳୁ ଇଚ୍ଛା ଆରେ ତମେ ଆଗରୁ କହିଲିନି ଦେଖ ଏବେ ତମେ ନା ମୋ ମୁଣ୍ଡ ଟିଣା କରନି ମୁଁ ଯିବି ମାନେ ଯିବି ମୁଁ ଭୁବନେଶ୍ୱରରେ ରହିବି ମାନେ ରହିବି ତମତେ ପଚାରିଲୁ କାଇଁ ନିଜେ ଯଦି ଡିସାଇଡ୍ କରିଦେବ ମତେ କାଇଁ ପଚାରିଲୁ ତମକୁ ଗୋଟେ ମାନେ ଗାର୍ଡିଆନ୍ ହିସାବରେ ଗୋଟେ ଫର୍ମାଲିଟିରେ ପଚାରିଦେଲି ମୁଁ ମୋର ଇଚ୍ଛା ଅଛି ଭାବିଲି ତମେ ହଁ କହିବ ସେଥିପାଇଁ ତ ମୁଁ ତମ ଇଚ୍ଛା ତ ଅଛି ଇଚ୍ଛା ଅଛି କର ମତେ କାଇଁ କହୁଛୁ ତାହେଲେ କର ତମ ତ ତମ ଯଦି ଇଚ୍ଛା ଅଛି ଏବେ ଠିକ୍ ଅଛି ତ ମ୍ୟାରେଜ୍ କର ଆରାମସେ ଆଜି ବୈଠି ଠିକ୍ ଅଛି ଏଇଟା କ'ଣ ଗୋଟେ ଖରାପ ଜିନିଷ ନା ଗୋଟେ ଖରାପ କମେଣ୍ଟା କିଏ ତମ ମନା କରିବ ତ ଆସିଲା ପରେ ମ୍ୟାରେଜ୍ ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ସେ ଗୋଟେ ଅଲଗା କଥା ଆଉ ତମେ ଇଣ୍ଟରେଷ୍ଟେଡ୍ ଅଛି ଅଛ ଆଜି ଶିଖ ଶିଖିବ ବି ଏ ପାଖରେ ତ ସବୁ ଯାଉଛି ଆଉ ଗେମି ନର୍ମାଲ ଯେ ତୁମେ ଏବେ ଦିଲ୍ଲୀରେ ରହୁଛି ଦିଲ୍ଲୀରେ ବଢ଼ିଆ ବଢ଼ିଆ ଜାଗା ଅଛି ଆରାମସେ ଭଲ ଭଲ ଜାଗା ତମେ ରହିପାରିବ ଶିଖିପାରିବ ନର୍ମାଲି ପାଖରେ ରହିବେ ଏଠି ନା ମୁଁ ଏବେ କିନ୍ତୁ ଭୁବନେଶ୍ୱର ଯିବି ନା ଯାଇକି ଶିଖିବ ବୋଲି କୁଆଡେ ଏଠି ଏଠି ଆଠ ଘଣ୍ଟା ଯାଇ ଗାଇବୁ ଏଠି ବି ସେଠି କରିବାର ଥିଲା ଆଗରୁ ତମେ କରିଥାନ୍ତେ କିଛି ନାହିଁ କ'ଣ ପାଇଁ ସେ ଜିନିଷ ସବୁ ବସିଛ ମୁଁ ତ ଯିବି ଯାହା ବେଲେ ଭୁବନେଶ୍ୱର ଯିବି ତ ଭୁବନେଶ୍ୱର ଯିବି 5 ତାରିଖ ଯାଉଛି ମୁଁ ଯାଉଛି ତାହେଲେ ଭୁବନେଶ୍ୱର ହେଲା ମୁଁ ତମ କଥା ଶୁଣିବିନି କି କିଛି କହିବିନି ମୋ ଇଚ୍ଛା ଯୋଉଟା ମୁଁ ସେଟା କରିବି ଅଧିକ ସମୟ ରାଗିକି ରହିପାରିବେନି କିନ୍ତୁ ଏଇ ଯେଉଁ ଦୁଇ ତିନିଥର ଉଠାନ୍ତି ମୁଁ ରାଗୁଛି ଟିକେ ତାହେଲେ ଆମେ ଆମ୍ବ ଖାଇବା ଚାଲ ଯିଏ ରାଗ ନାଇଁ ସାଙ୍ଗମାନେ ସେ ଆଉ ରିସିଭ୍ କରୁନାହାନ୍ତି ମୁଁ 3-4 ଦିନ ଖଣ୍ଡେ କଲ୍ କରିସାରିଲିଣି ବୋଧେ ପୁରା ସିରିୟସ୍ ନେଇଗଲେ ଆଉ କଥା ବି ହେଇହେଉନି ଯେତେବେଳେ ସେ କଲ୍ କରିବେ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କହୁଛନ୍ତି କ'ଣ ନାହିଁ ମାନେ ମୁଁ କହିବା ପର୍ଯ୍ୟନ୍ତ ବି ଏପ୍ରିଲ ଫୁଲ୍ ତାଙ୍କୁ କହିବା ପର୍ଯ୍ୟନ୍ତ ବି ସେ ରଖିଲେନି ଫୋନ୍ କାଟିଦେଲେ ରାଗିକି ଦେଖିବା ସେ କେତେବେଳକୁ ଫୋନ୍ କରୁଛନ୍ତି ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଓକେ ଇଏ ରାଗ ଶାନ୍ତ କରିବା ଭିତରେ ମାନେ ସେ ରାଗିବା ଭିତରେ ସେଇ ଟାଇମ୍ଟା ବୋରିଂ ହବା ଅପେକ୍ଷା ଚାଲନ୍ତୁ ଦେଖିବା ଆମ ଗଛରେ କେତେ ସାରା ଆମ୍ବ ହୋଇଛି ଏଇ ଗଛରେ ବଉଳ ହୋଇଥିଲା ଏଇ ଗଛରେ କେତେ ସାରା ଆମ୍ବ ହୋଇଛି ପ୍ରବଳ ହୋଇଛି ଓହଳିଛି ଆଉ ସେପଟ ସାଇଡ଼୍କି ବି ବହୁତ ସାରା ହୋଇଛି ଆଉ ଉପରେ ବି ବହୁତ ସାରା ହୋଇଛି ତଳେ ମାନେ ଛାତର ଫ୍ଲୋର୍ରେ ପୁରା ଲାଗିଯାଇଛି ପ୍ରାୟ ସବୁ ଦୁଇଟା ଆମ୍ବ ଗୋଟେ ଆମ୍ବ ଆପଣମାନେ ତ କେବେ ଦେଖିନଥିବେ ସିଏ ଜମା ଏମିତି କହିବେନି ସିଏ ପୁଣି ଆମ୍ବ ଗଛ ମୂଳକୁ ପଳେଇବେ ନାଇଁ ସାଙ୍ଗମାନେ ଆମେ ତ କେବେ ଆମ୍ବ ଦେଖିନୁ ଏଇଟା ତ ପଣସ ଫଳିଛି ଆମର ପଣସ ହିଁ ଦେଖାହେଉଛି ଉପରେ ଟିକେ ଟିକେ ଦେଖାହେଉଛି ଏସବୁ ଲୁଚି ଯାଇଛି ଗଛ ପ୍ରବଳତା ତଳେ ତ ଦେଖିଲେଣି 1000 ଥର ଆଉ କେତେଥର ଦେଖିବେ ଆଉ ଏଠି ଭଣ୍ଡା ବି ଫଳିଛି ତ ସାଙ୍ଗମାନେ ଆପଣମାନେ ଦେଖିଲେ ମୁଁ 15 ମିନିଟ୍ ନା 15-20 ମିନିଟ୍ ଅଧଘଣ୍ଟା ହବ ମୁଁ ଏଠି ଠିଆ ହେଇକି ମାନେ କ'ଣ କହିଲେ ଆମ୍ବ ସହିତ ଟାଇମ୍ ପାସ୍ କରୁଛି ଆମ୍ବ ଗଛ ସହିତ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି ଯେତେଟା ନମ୍ବର୍ କଲ୍ କଲେ ବି ରିସିଭ୍ କରୁନାହାନ୍ତି ମାନେ ସିରିୟସ୍ଲି ନେଇଗଲେ ମୁଁ କହିବା ବନ୍ଦ ମୁଁ ଜଷ୍ଟ କହିବାକୁ ଆସିଥିଲି ମୁଁ ଏପ୍ରିଲ ଫୁଲ୍ ବନାଉଥିଲି ସେ ରାଗିକି ଫୋନ୍ କାଟିଲା ଫୋନ୍ ରିସିଭ୍ କରୁନାହାନ୍ତି ଆଉ ଦେଖିବା କେତେବେଳେ ଫୋନ୍ ଯେତେବେଳେ ଫୋନ୍ ରିସିଭ୍ କରେ ମୁଁ ସେତେବେଳେ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି ଆଉ ଆମର ଏଇ ଯେଉଁ ରଙ୍ଗ ନମ୍ବର୍ ପ୍ରାଙ୍କ୍ଟା କଲି ସେଇଟା ତ କିଛି ବି କାମକୁ ଦେଲାନି ମୁଁ ଜାଣିଥିଲି ଆଗରୁ କାହିଁକିନା ବହୁତ ଥର ମୁଁ ପୂର୍ବରୁ ଏମିତି କରିଛି ତାଙ୍କ ସହିତ ନୂଆ ନମ୍ବର୍ ଯେବେ ଆଣିବି ତାଙ୍କ ସହିତ ପ୍ରାଙ୍କ୍ କରିବି ମାନେ ଭିଡ଼ିଓ ଯେତେବେଳେ ମୁଁ ବନାଉନଥିଲି ସେତେବେଳେ ବି ମୁଁ ଯେତେବେଳେ ପାଠ ବି ପଢ଼ୁଥିଲି ସେତେବେଳେ ବି କରୁଥିଲି ଆଉ ନୂଆ ନମ୍ବର୍ଟେ ଗୋଟେ ନୂଆ ସିମ୍ ଗୋଟେ କିଣିବି ନୂଆ ନମ୍ବର୍ଟା ହେଇଗଲା ନା ତ ତାଙ୍କୁ କଲ୍ ଲଗେଇବି ଦେଖିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଜାଣିଦେବେ ଯେ ତମେ ବୋଲି ମାନେ ଖେଳିଲା ଭଳିଆ କଥା କହିବେ ସେଥିପାଇଁ ମୁଁ ଜାଣିଥିଲି ଏଇଟା ହେବନି ବୋଲି କିଛି ସେଥିପାଇଁ ମୁଁ ଆଉ ଗୋଟେ ପ୍ଲାନ୍ କରିଥିଲି ଏଇ ଯେଉଁ ଇଏ ପ୍ଲାନ୍ଟା ସିଙ୍ଗର ହେବାର ପ୍ଲାନ୍ଟା କରିଥିଲି ସେଥିପାଇଁ ମୁଁ ଜାଣିଛି ଏଇଟା ସକ୍ସେସଫୁଲ୍ ହେବନି ସେ ଆଉ ଏ ସିଙ୍ଗର ହେବାର ପ୍ଲାନ୍ଟା ମୋ ମାଇଣ୍ଡକୁ ଏଥିପାଇଁ ଆସିଲା କ'ଣ ପାଇଁ କହିଲେ ମୁଁ ଆକ୍ଚୁଆଲି ଆଗରୁ ଛୋଟବେଳୁ ମୋ ମାଆର ଇଚ୍ଛା ଥିଲା ମୁଁ ଗୋଟେ ମାନେ ସିଙ୍ଗରଟେ ହେବି ମାନେ ଗୀତ ଫିତ ଗାଇବି ଭଜନ ଭଜନ ତାର ବହୁତ ଫେଭରେଟ୍ ସବୁବେଳେ 24 ଘଣ୍ଟା ପ୍ରାର୍ଥନା ଟିଭିରେ ଭଜନ ଲଗେଇକି ଶୁଣୁଥିବ ତ ଶୁଣୁଥିବ ତାପରେ ପୁଣି କହିବ ମୋ ଝିଅ ଗୋଟେ ସିଙ୍ଗର ହେଇଥାନ୍ତା ଏମିତି ଗୀତ ଗାଇଥାନ୍ତା ମୁଁ ତ ଦେଖିଥାନ୍ତି ଏସବୁ ଆଶାଟା ତାର ଥିଲା ସମସ୍ତଙ୍କ ସବୁ ଆଶାଟା ତ ପୂରଣ ହୋଇନି ଆମର ଏଠି ସ୍କୋପ୍ ବି ନଥିଲା ଆମ ପାଖାପାଖି ଆମେ ଯେଉଁ କାକଟପୁର ଏରିଆରେ ରହୁଛୁ ଏଠି କିଛି ଗୀତ ଗାଇବା ପାଇଁ କିଛି ବି ସେମିତି ନଥିଲା ଛୁଆବେଳୁ ହେଲା ଆଉ ତାପରେ ମୁଁ ଯେତେବେଳେ ଗ୍ରାଜୁଏସନ୍ କରିଥିଲି ସେତେବେଳେ ମୋର ଗୋଟେ ସାଙ୍ଗଟା ଦେଖାଇଥିଲା ଆମେ 2 ଜଣ ସାଙ୍ଗ ହେଇକି ଗୀତ ଗାଉଥିଲୁ ସ୍କୁଲରେ ସିଏ ଫାର୍ଷ୍ଟ ସେକେଣ୍ଡ ଏମିତି ହୁଏ ଆମେ ଏମିତି ସେକେଣ୍ଡ ଫାର୍ଷ୍ଟ ଏଇ ଟାଇପ୍ର ହଉ
ସେ ବି ଜାଣିଛୁ ଭଲ ଗୀତ ଗାଉଥିଲି। ତାପରେ ଏଠି କାକଟପୁର ଆମର ଏଠି ଡେଭଲପ୍ କଲାଣି ନା ଜାଗାଟା, ତ ସେଥିପାଇଁ ଗୋଟେ ଗୀତ ନାଚ ଶିଖିବା ପାଇଁ ଜଣେ ଟିଚର ଆସନ୍ତି, ଗୋଟେ ସ୍ପେଶିଆଲ ଗୋଟେ କ୍ଲାସ୍ ହୁଏ, ସିଏ ସେଠି ଗୀତ ଶିଖୁଛି। ଆଉ ବି ମୋର କିଛିଟା ସାଙ୍ଗ ଗୀତ ଶିଖୁଛନ୍ତି, ମୋତେ ସେ କହିଥିଲା ଗ୍ରାଜୁଏସନ୍ ବେଳେ। ମୁଁ ଆଙ୍କୁ ଗୋଟେ ଥର କହିଲି ନା ନା ତମେ ସେଠିକି ଯିବନି, ଆଉ ହେଉଛି ଗୀତ ମାନେ ବାହାର ଜାଗା, ତାପରେ ସେପଟ ଲାଇନ୍ ଟିକେ ମୁଁ ଥାଆନ୍ତି କି ଆମେ ଦୁଇ ଜଣ ମିଶି ଯାଇଥାନ୍ତେ, କି ଗୋଟେ କ'ଣ ହେଇଥାନ୍ତେ, କି କିଏ ଗୋଟେ ଥାଆନ୍ତେ ଭାଇ କିମ୍ବା ତାଙ୍କ ସହ ଯାଇଥାନ୍ତ, ସେ ଗୋଟେ ଅଲଗା କଥା, କି ମୁଁ ନିଜେ ଥାନ୍ତି। ଆଉ ଯେହେତୁ ସେମିତି କିଛି ନାହିଁ, ତମେ ଏକୁଟିଆ ଯିବ, କି କ'ଣ ବିହେଭ୍ କରିବ, କ'ଣ ହବ, କେମିତିକା ମାହୋଲ, କେମିତିକା କେମିତିକା ସବୁ ଜିନିଷକୁ ଦେଖିକି ସେ ମନା କଲେ। ଆଉ ସେମିତିରେ ବି ମୋ ଇଚ୍ଛା ଥିଲେ ବି ମୁଁ ଏମିତି ଏମିତି ବେଳେବେଳେ ବାଥରୁମ୍ ସିଙ୍ଗର୍ ଟାଇପ୍ର ଗୀତ ଗାଇଦିଏ। ସେମିତି କଥା ଏମିତି ଇଚ୍ଛା ନାହିଁ, ଖାଲି ବାସ୍ ପୁରୁଣା ଗୋଟେ ଇଏ ତାଙ୍କୁ ଆଗରୁ ଏ କଥା କହିକି ଡରେଇଥିଲି, ତ ସେ ତ ଯେହେତୁ କହିଥିଲି ସେ ମାନିନଥିଲେ, ମୁଁ ଭାବିଲି ଆଉ ଥରେ କହିବି ଦେଖିବା, ସେ ସେଥିପାଇଁ ବି ପୁରା ସିରିୟସ୍ ହେଇଗଲେ, ଆଉ ସେଥିପାଇଁ ଫୋନ୍ କାଟିଦେଲେ। ଯାହାକୁ ସେଇଟା ସେ କରେଇ ଦିଅନ୍ତି, ଆଉ ମୁଁ ବି କରିଦିଏ ଯାହା ବି ହେଉ, ମୋତେ ସବୁ ଟାଇପ୍ର ସ୍କୋପ୍ ମିଳିଯାଏ। ଆଉ ତେଣୁ ଭାବିଲେ କି ଇଏ ପୁରା ଜିଦିରେ ଅଟଳ ହେଉଛି, ତେଣୁ ଫୋନ୍ କାଟିଦେଲେ। ଆଉ ଫୋନ୍ ରିସିଭ୍ କରୁନାହାନ୍ତି, ମୁଁ ଏଠି ଅଧଘଣ୍ଟା ହବ ଏଠି ମରୁଛି। ଯାହା ବି ମୋ ଇଚ୍ଛା ଥାଏ ଏବେ ଯାହା ବି କରିବା ପାଇଁ ମୁଁ ଭାବେ, ସବୁ ଜିନିଷରେ ଆପ୍ରିସିଏଟ୍ କରନ୍ତି, ସପୋର୍ଟ କରନ୍ତି, ସେଥିପାଇଁ ମୋତେ ଭଲ ଲାଗେ। କାହିଁକି ଆମେ ଦୁଇ ଜଣ ସାଙ୍ଗ ହେଇକି ଅଛୁ, ମାନେ ନିଜ ଘର ହେଉ କିମ୍ବା ଶାଶୁଘର ହେଉ, ଯଦି ସେମିତିଆ ଗୋଟେ ସପୋର୍ଟ ମିଳିଯିବ କି କିଛି ଗୋଟେ କରିବା ପାଇଁ ଟ୍ରାଏ କଲାବେଳକୁ, ପଛରୁ କିଏ ଗୋଡ଼ ଭିଡ଼ିବା ଅପେକ୍ଷା ଯଦି କିଏ ଗୋଟେ ସାଥ୍ ଦେଲା, ତାହେଲେ ବହୁତ ଖୁସି ଲାଗେ। ଆଉ ସବୁ ଜିନିଷ କର କି ନ କର ସେଇଟା ଅଲଗା କଥା, ମୁଁ ତ 90% ଜିନିଷରେ ଫେଲ୍ ହୁଏ ସବୁଥିରେ। ଆଉ ହେଉଛି କିନ୍ତୁ ଗୋଟେ ସାଥ୍ ଦେବା, ହଁ ତମେ କର, ମାନେ ଫଟାଫଟ ମୋ ଘର ଲୋକ ହୁଅନ୍ତୁ କି ସିଏ ବି ହୁଅନ୍ତୁ, ମୁଁ ଯାହା ବି ଗୋଟେ କିଛି ପଢ଼ିବା ପାଇଁ ହେଉ କି କିଛି ଗୋଟେ କରିବା ପାଇଁ ବାହାରିଥିବି, ତ ସମସ୍ତେ ଓଲଟା ମୋତେ ସାଙ୍ଗେ ସାଙ୍ଗେ ସେ କହିବେ କି ହଁ ହଁ ତମେ କର, ଆମେ ସବୁ ଜିନିଷ ସପୋର୍ଟ କରିବୁ, ସବୁ ସିଏ ନିଜେ ହିଁ ମ୍ୟାନେଜ୍ କରିଦିଅନ୍ତି, ଏବଂ ସେଥିପାଇଁ ଟିକେ ଭଲ ଲାଗେ। ସାଙ୍ଗମାନେ ଫାଇନାଲି ମୁଁ ଅପେକ୍ଷା କରି କରି ତଳକୁ ପଳେଇ ଆସିଲି, ଆଉ କ'ଣ କରିଥାନ୍ତି, ଫୋନ୍ ରିସିଭ୍ କଲାନି। ମୁଁ ମିନିମମ୍ 70 ଖଣ୍ଡେ କଲ୍ କରିଛି ହେଲା, ଆଉ 10-12 ମେସେଜ୍ କରିଛି, ଆଉ ମାନେ ମେସେଜ୍ ରଖି ରିପ୍ଲାଏ କଲେନି କି ଫୋନ୍ ବି କଲେନି, ମୁଁ ପଳେଇ ଆସିଲି। ଆଉ ଦେଖେ ଯେତେବେଳେ ବି କଲ୍ କରିବି, ମୁଁ ସେତେବେଳେ ଆପଣଙ୍କୁ ସୁଟ୍ କରିକି ଦେଖେଇବି କ'ଣ କହୁଛନ୍ତି କ'ଣ ନାହିଁ। ମୋ ଭିଡ଼ିଓଟା ପୁରା କରିବାକୁ ବି ଦେଲେନି, ଆଉ ଆପଣମାନେ ବି ଏମିତି ମାନେ ଆପଣ ସାଙ୍ଗସାଥି ପାର୍ଟନର ସମସ୍ତଙ୍କ ସହିତ ମାନେ ଫ୍ରାଙ୍କ କରନ୍ତୁ, ଏପ୍ରିଲ ଫୁଲ୍ ମନାନ୍ତୁ, ମଜା ନିଅନ୍ତୁ, କିନ୍ତୁ ଟିକେ ଦେଖିକି ହେଲା ସିରିୟସ୍ଲି କରିବେନି। ମୁଁ ଗୋଟେ ବର୍ଷ ଏମିତି କରିଥିଲି, ମୋ ସ୍ୱାମୀଙ୍କର ମାନେ କ'ଣ କହିଲେ ସର୍ଭିସ୍ ହେବାର ଫାଷ୍ଟ ବର୍ଷ ମୁଁ କରିଥିଲି, ମାନେ ସର୍ଭିସ୍ ଜଷ୍ଟ ହେଲା। ଆମେ ଆପଣମାନେ ପଚାରିଥିଲେ ସ୍ୱାମୀ କ'ଣ ଜବ୍ କରନ୍ତି, ସେ ଡିଫେନ୍ସ ହିଁ ଅଛନ୍ତି ହେଲା। ଆଉ ଗୋଟେ ମାନେ ଏଇସବୁ ବିଷୟରେ ମୁଁ ଅଲଗା ଗୋଟେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଗୋଟେ ଭିଡ଼ିଓ ବନାଇଥିଲି, ଆଉ ଯେଉଁମାନେ ସବୁ ଦେଖୁଛନ୍ତି ସେମାନେ ଜାଣିଦେଇଥାନ୍ତୁ ଫାଷ୍ଟରୁ। ଆଉ ମୁଁ କହୁଥିଲି କ'ଣ ପୁରା ସିରିୟସ୍ ହେଇଥିଲା, ମାନେ ଫାଷ୍ଟ ସର୍ଭିସ୍କୁ ଯାଇଥିଲେ ନା, ମାନେ ବହୁତ ନର୍ଭସ୍ ଫିଲ୍ ହେଉଥିଲା, ସବୁ ଜିନିଷ ହେଉଥିଲା। ଆଉ ଆମ ଦୁଇ ଜଣଙ୍କର ଗୋଟେ କମନ୍ ସାଙ୍ଗ ଅଛି ହେଲା, ତାଙ୍କର ବି ସେ ସାଙ୍ଗ, ମୋର ବି ସାଙ୍ଗ, ପୁଅଟା ହେଲା, ଆମେ ସମସ୍ତେ ମିଶିକି ପାଠ ପଢ଼ୁଥିଲୁ ନା, ସେଥିପାଇଁ ସାଙ୍ଗ ହେଇଯାଇଥିଲେ। ଆଉ ସିଏ ଆକ୍ଚୁଆଲି ମୋଠୁ ଅଧିକା ତାଙ୍କ ସାଙ୍ଗକୁ ବିଲିଭ୍ କରନ୍ତି, ସେଥିପାଇଁ ଆମ ଭିତରେ ଝଗଡ଼ା ବି କେବେ ହୁଏନି, କାରଣ ମୋର ତ ସାଙ୍ଗ, ତାଙ୍କର ତ ସାଙ୍ଗ, ଝଗଡ଼ା କ'ଣ ହେବ। ଆଉ ତ ତାଙ୍କୁ ବହୁତ ବିଶ୍ୱାସ କରନ୍ତି, ଆଉ ସେ କ'ଣ କହିଥିଲେ, ମୋର ଆକ୍ଚୁଆଲି ପ୍ଲାନିଂଟା ଥିଲା ତାଙ୍କୁ ଏମିତି ସବୁ ମିଛ କଥା କହିକି, ଆମର ଏପଟେ ଗୋଟେ ଫେମସ୍ ଦୋକାନ ଅଛି ବାବା ସାହୁ ଆମ କାକଟପୁରରେ, ଆପଣ ଯଦି କାକଟପୁର ଦେଖୁଛନ୍ତି ଜାଣିଥିବେ, ବାକି କିଏ ଜାଣିପାରିବେନି, ଗୋଟେ ବଡ଼ ମିଠା ଦୋକାନଟା, ସୁଇଟ୍ ଡିଶ୍ ସବୁ ମିଳେ ସେଇଠି ସମସ୍ତେ ଯାଆନ୍ତି ହେଲା, ମାନେ କପୁଲ୍ ମାନେ ସବୁ ଯାଆନ୍ତି, କଥାବାର୍ତ୍ତା ହୁଅନ୍ତି, ଖାଇବା ପିଇବା କରନ୍ତି, ସବୁ ଜିନିଷ କରନ୍ତି, ଆଉ ସିଏ ବି ଦେଖିଛନ୍ତି, ସବୁ ଜାଣିଛନ୍ତି, ଆମେ ବି ଯାଉ। ତ ମୁଁ କହିଥିଲି ମୋର ପ୍ଲାନିଂଟା ଥିଲା, ଆକ୍ଚୁଆଲି ମୋ ସାଙ୍ଗକୁ ମୁଁ କହିଥିଲି, ତମ କଥା ସେ ବିଲିଭ୍ କରିବେ, ତମେ କହିବ କେୟା, ଆଉ ଦେଖେ ସିଏ ହେଉଛି ମାନେ ମୋ ନାନୀକି ହେଲା, ଆଉ ସିଏ ଆଡ଼େ ସିଆଡ଼େ ଆ ସହିତ ତା ସହିତ ବୁଲୁଛି, ଗୋଟେ ପିଲାଟା ସହିତ ବୁଲୁଛି, ବାବା ସାହ ପାଖରେ ମୁଁ ତାକୁ ଦେଖିଥିଲି, ମୋତେ ଦେଖିକି ମୁଁ ରୋଚେଇକି ପଳେଇ ଆସିଲା। ଆଉ ତୁ ଯେହେତୁ ସର୍ଭିସ୍କୁ ପଳେଇଲୁଣୁ, ତତେ ବୋଧେ ତୁ ବୋଧେ ତାକୁ ସମୟ ଦେଇପାରୁନୁ କି ସବୁ ମାନେ କଥା ହେଇପାରୁନୁ, ଆଉ ତୁ ମାନେ ଆଖି ସାମ୍ନାରେ ଥିଲୁ ବୋଲି ସେ ବୋଧେ କିଛି କରିପାରୁନଥିଲା, ଆଉ ସିଏ ଏବେ ବୁଲୁଛି ଆଉ ଜଣଙ୍କ ସହିତ। ତା'ପରେ ସିଏ ମାନେ ଭାଇ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ସତ କଥା କହୁଛି, କ'ଣ କହିବି, ମାନେ ସେତେବେଳେ ଛୋଟ ଥିଲେ, ବହୁତ ଛୋଟ ସିଏ ଚାକିରି କରିଛନ୍ତି ନା, ଛୋଟ ଥିଲେ ଆଉ ଏତେ ବି ମାଇଣ୍ଡ ମ୍ୟାଚ୍ୟୁରିଟି ପାଇନି ଯେ ସେତେବେଳେ ମୁଁ କ'ଣ କରିବି ବୋଲି, ମାନେ ସର୍ଭିସ୍ରେ ଅଛନ୍ତି ସେପଟେ ଏତେ କଡ଼ାକଡ଼ି ନିୟମ, ଆଉ ଫୋନ୍ ବି ନାହିଁ, ଛୋଟ ଫୋନ୍ ସେତେବେଳେ ୟୁଜ୍ ହୁଏ, ବଡ଼ ଫୋନ୍ ତାଙ୍କର ସେତେବେଳେ ଆଲାଉ ନଥିଲା, ଯେହେତୁ ଟ୍ରେନିଂ ଟାଇମ୍ ଚାଲିଥିଲା, ଛୋଟ ଫୋନ୍ଟେ ଥିଲା, ଆଉ ସେଇ ଫୋନ୍କୁ ଫୋନ୍ କରିକି ଇଏ କହିଲେ, ମୋ ସାଙ୍ଗ ଯିଏ ହେଲା, ଆମ ଦୁଇ ଜଣ ସାଙ୍ଗ, ତାଙ୍କ ନାଁ ରାଜ ହେଲା, ଯଦି ଭିଡ଼ିଓ ଦେଖୁଥିବ ତାହେଲେ କହିବ କମେଣ୍ଟ କରିକି ହେଲା। ତା'ପରେ ତାଙ୍କୁ କହିଲା ପରେ ଆଙ୍କର ରିଆକ୍ସନ୍ ମାନେ ଏତେ ସେ ପୁରା ପୁରା ମୁଣ୍ଡ ଖରାପ ହେଇଗଲା ତାଙ୍କର, କାହିଁକି ମୋତେ ବିଶ୍ୱାସ କରନ୍ତି ବି ସେ ସେତିକି, ଆଉ ଯେତେବେଳେ ଭାବିଲି ତାଙ୍କ କଥା ବି ବହୁତ ବିଶ୍ୱାସ କଲେ, ଆଉ ସେ ଭାବିପାରିଲେନି ଯେ ଇଏ ବି ମୋତେ ମିଛ କହୁଥିବ, କାହିଁକି ସେ ସବୁବେଳେ ସତ କଥା କୁହେ, ସବୁ ଜିନିଷ କହିଦିଏ, ମାନେ ସେ ସାଙ୍ଗଟା ଯିଏ, ତ ତାଙ୍କ କଥା ବିଲିଭ୍ କଲେ ଆଉ ମୋତେ ଅବିଶ୍ୱାସ କଲେ। ଆଉ ପ୍ରକୃତରେ ହଁ ସତରେ ଝିଅମାନେ ଏମିତି ସେ ବୋଧେ ବୁଲୁଥିବା ଅଗା ସହିତ, ଆଉ ମୁଁ ଯେହେତୁ ଆଖି ସାମ୍ନାରେ ନାହିଁ, ଆଉ ତ ଏମିତି କହି ବହୁତ ମନ ଦୁଃଖ କଲେ। ସେ ଯେଉଁ ଛୋଟ ଫୋନ୍ଟା ତାଙ୍କୁ ଯେତିକି ବି ଦିଆହେଇଥିଲା ଘରେ କଥା ପାଇଁ, ସମସ୍ତଙ୍କ କଥା ପାଇଁ, ମୋତେ ତାକୁ ବାଡ଼େଇକି ପୁରା ଭାଙ୍ଗିଦେଲେ। ତା'ପରେ କହିଲେ ମୁଁ ଏ ଚାକିରି କରିବିନି, ଆଉ ମୁଁ ପଳେଇବି, ହେଉଛି ଏଲୁସିକି ପଳେଇବି, ଏଇଟା କରିବି ସେଇଟା କରିବି, ମୋର ଏଇଠି ରହିବାର ନାହିଁ, ମୁଁ ଘରକୁ ପଳେଇବି, ଗାଁକୁ ପଳେଇବି, ମାନେ ସେଥିରେ ବହୁତ ସିରିୟସ୍ ହେଇଥିଲା। ଆଉ ଯିଏ ବି କରୁଛନ୍ତି ଦେଖି ଚାହିଁ କରନ୍ତୁ ହେଲା, ଫ୍ରାଙ୍କ ଫ୍ରାଙ୍କ ଏଇସବୁ ଜିନିଷ ଦେଖି ଚାହିଁ କରନ୍ତୁ, ମୋତେ ବି ବହୁତ ଭୟ, ମୁଁ ବହୁତ ଭୟରେ ଡରି ଡରିକି କରେ, ସେଥିପାଇଁ ସିରିୟସ୍ ହେବା ପର୍ଯ୍ୟନ୍ତ ଯାଏନି। ତା'ପରେ ସେଠୁ ମୁଁ ନିଜେ ଫୋନ୍ କରିକି ତାଙ୍କ ସହିତ ଯେତେବେଳେ ଭଲରେ କଥା ହେଲି, ତା'ପରେ ବି ଆହୁରି ସନ୍ଦେହ ବଢ଼ିଗଲା, କାରଣ ସନ୍ଦେହଟା ଗୋଟେ ଏମିତି ଜିନିଷ, ୱାନ୍ସ ଷ୍ଟାର୍ଟ ହେଲା ମାନେ ସେମିତି ଯିବ। ତା'ପରେ ମୁଁ ତାଙ୍କୁ କହିଲି, ଆରେ ଭାଇ ମୁଁ ଏପ୍ରିଲ ଫୁଲ୍ ବନାଉଥିଲି, ଆମେ ଦୁଇ ଜଣ ମିଶିକି ପ୍ଲାନ୍ କରୁଥିଲୁ ଏପ୍ରିଲ ଫୁଲ୍ ବନାଉଥିଲୁ, ଆଉ ଏମିତି ନା ବହୁତ ରାଗିଲେ, ବହୁତ ମନ ଦୁଃଖ କଲେ। ହ୍ୟାଲୋ, ମୁଁ ଟିକେ ମ୍ୟୁଟ୍ କରିଛି, ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଟାଇମ୍ଟା ହେଉଛି ଟିକେ ଲାଇନ୍ରେ ଥାଉ।
ଟାଇମ୍ଟା ଦେଖିବା ଯେ ସାଙ୍ଗମାନେ 9:22 ହେଲା ମାନେ ରାତି 9:22 ହେଲାଣି। ମୁଁ ସେତେବେଳେ ୱେଟ୍ କରି ଆଉ ହେଉଛି ଅଇନାକି ଫୋନ୍ ରିସିଭ୍ କଲେ 100 ଖଣ୍ଡେ ମାନେ କଲ୍ କରିଛି 100 ଖଣ୍ଡେ ମେସେଜ୍ କରିଛି ଆଉ ତାପରେ ଏବେ ରିସିଭ୍ କରୁଛନ୍ତି। ଏବେ ପୁରା ମୁଣ୍ଡ ଟିଣ କରୁଛନ୍ତି ତାହେଲେ ମୋ ଭିଡ଼ିଓଟାକୁ ଏଣ୍ଡ ବି କରିବାକୁ ଦେଲନି। ମୁଁ ତୁମକୁ ଫୁଲ୍ ବନାଉଥିଲି, କେମିତି ବୋକା ବନି ଗଲା ଜାଣିଛ ତ? ମୁଁ ତୁମକୁ ବୋକା ବନେଇଦେଲି। ହଁ ତୁମକୁ କହୁଛି, କେମିତି ବୋକା ବନେଇଦେଲି ତୁମକୁ? ତମ କ'ଣ ଜାଣିନ, ଆଜି ହେଉଛି ଏପ୍ରିଲ ହେଇଗଲା। ମୁଁ ସେ କଥା କହୁନି, ମୁଁ ତୁମକୁ ବୋକା ବନାଉଥିଲି ବୋଲି ମଜା ନେଉଥିଲି। ଆଜି ଏପ୍ରିଲ ହେଇକି ମୁଁ ତମକୁ ତମ ପ୍ରାଙ୍କ କହୁଥିଲି, ତମ ଜାଣିପାରିଲୁନି? ନା ଏଇଟା ହେଉଛି ମାନେ ଏଇଟା ଏପ୍ରିଲ ଫୁଲ୍ ମାନେ ମୁଁ ତମକୁ ବୋକା ବନାଉଥିଲି, ସେଇଟା ତ ପ୍ରାଙ୍କ ଥିଲା, ଏଇଟା ମୁଁ ତମକୁ ବୋକା ବନାଉଥିଲି, ମଜା କରୁଥିଲି। ତମେ ବୁଝିଲାନି, ଫୋନ୍ ବି କାଟିଦେଲ ସାଙ୍ଗେ ସାଙ୍ଗେ। ନାଇଁ ନା, ମୁଁ ଭିଡ଼ିଓଟା ଏଣ୍ଡ କରିବାକୁ ଦେଲାନି। ମୁଁ କହୁଛି ଟିକେ ଶୁଣା ଶୁଣା, ମୁଁ କ'ଣ କହୁଛି ଶୁଣ ବୋଲି, ଏପ୍ରିଲ ଫୁଲ୍ ବନାଉଛି ବୋଲି। ଏବେ ବନିଗଲ ନା ବୋକା? ମଜା ଆସିଗଲା, ହେଲେ ମୁଁ ଏତେ ସମୟ ଯୋଉ ଅପେକ୍ଷା କଲି ସେଥିପାଇଁ ତମକୁ ପନିସମେଣ୍ଟ ମିଳିବ, ସେଥିପାଇଁ ମତେ କ'ଣ ଟିକେ ଗିଫ୍ଟ ଦବ ତମକୁ। ମୁଁ କ'ଣ ତମକୁ ଜଣେଇକି ପ୍ରାଙ୍କ କରିଥାନ୍ତି ନା କ'ଣ ତମକୁ ବୋକା ବନେଇଥାନ୍ତି ନା କ'ଣ? ତମେ କ'ଣ ଜାଣିନ, ଆଜି ଏପ୍ରିଲ ହେଇକି ବୋଲି ମୁଁ ବୋକା ବନାଉଥିଲି, ସବୁ ବର୍ଷ କେମିତି ବନାଏ ତମେ ଜାଣିବା କଥା ନା? ଆଉ କ'ଣ ତାହେଲେ ନାଇଁ ନା, ଘଣ୍ଟାଏ ହେଲା କଲ୍ କରିକି ଆଉ କ'ଣ ତମେ ରିସିଭ୍ କଲନି ନା? ମୁଁ 100 ଖଣ୍ଡେ କଲ୍ କରିଛି, ମୁଁ ପ୍ରାଙ୍କ କରିବି ଦେଖିଲା ବେଳକୁ ଘଣ୍ଟା ମତେ ରଙ୍ଗିଦେଲ। ମଜା ଆସିଗଲା ମତେ, ମଜା ଆସିଗଲା। ଓକେ ବାଏ ବାଏ। ତ ସାଙ୍ଗମାନେ ଇଏ ତ ଥିଲା ଏପ୍ରିଲ ଫୁଲ୍ର ଭିଡ଼ିଓ। ମୁଁ ସ୍ୱାମୀଙ୍କୁ କେମିତି ଏପ୍ରିଲ ଫୁଲ୍ ବନେଇଦେଲି ମାନେ ବୋକା ବନେଇଦେଲି ଆପଣମାନେ ଦେଖିଲେ। ଆମର ଏପ୍ରିଲ ଫାର୍ଷ୍ଟରେ ସମସ୍ତେ ଇଂରେଜମାନେ ଆମକୁ ଆମ ଓଡ଼ିଆମାନଙ୍କୁ କ'ଣ କରୁଥିଲେ ମାନେ ଫୁଲ୍ ବନାଉଥିଲେ, ବୋକା ବନାଉଥିଲେ। ପୁଣି ସେଇ ଏପ୍ରିଲ ଫାର୍ଷ୍ଟରେ ଇଂରେଜମାନଙ୍କୁ ଠକି ଦେଇକି ଓଡ଼ିଆମାନେ ତାଙ୍କ ସହିତ ପ୍ରାଙ୍କ କରିଦେଲେ। ସେବେଠାରୁ ପୁଣି ଏଇଟା ସବୁ କ'ଣ ଚାଲିଛି, ଏପ୍ରିଲ ଫୁଲ୍। ଏଇଟା ଥିଲା ମଜାମସ୍ତିର ଭିଡ଼ିଓ, ବାବା ସାହେବ ମାନଙ୍କୁ ଠକି ଦେଇକି ତାଙ୍କ ମନୋବଳକୁ ପୁରାପୁରି ଭାଙ୍ଗିଦେଲେ। ସେବେଠାରୁ ଏଇଟା ଟିକେ ସେଲିବ୍ରେଟ୍ ହେଉଛି ଆଉ। ସେବେଠାରୁ ଆମେ ସମସ୍ତେ ଜାଣିଛେ ଓଡ଼ିଶା ପୁରା ସାରା ଭାରତରେ ଗୋଟେ ଭାଷାଭିତ୍ତିକ ରାଜ୍ୟ ଭାବରେ ପରିଣତ ହେଲା। ମୁଁ ଏପ୍ରିଲ ଫୁଲ୍ ଏସିଏ ସବୁ ସରିଲା ପରେ ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ସେ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ଅନୁରୋଧ କରୁଛି ଆମ ମାତୃଭାଷାକୁ ସମସ୍ତେ ଉଚ୍ଚାରି ରଖିବା ଏବଂ ମାତୃଭୂମିକୁ ଭଲ ପାଇବା। ବନ୍ଦେ ମାତରମ୍। ଆଉ ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆପଣଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ଭିଡ଼ିଓଟା ଟିକେ ହେଇଗଲା, ଛୋଟ ହେଇଗଲା ଆଉ ଲମ୍ବା ହେଇପାରିଲାନି, କ'ଣ ପାଇଁ? କାହିଁକିନା ସେ ରାଗିଗଲେ, ବହୁତ ଯୁକ୍ତର୍କ କରିଥିଲେ ସିନା ଭିଡ଼ିଓଟା ଲମ୍ବା ହେଇଥାନ୍ତା, ଆଉ ସେ ରାଗିଗଲେ ଫୋନ୍ କାଟିଦେଲେ। ଆପଣମାନେ ଦେଖିଲେ ଭିଡ଼ିଓଟା ଯାହା ଯେମିତି ଲାଗିଲା ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।